ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ଏବଂ ଓଷା ବ୍ରତ ମଧ୍ୟରୁ କୁଆରୀ ଝିଅଙ୍କର ମୁଖ୍ୟ ପର୍ବ ହେଉଛି ଭାଲୁକୁଣୀ ଓଷା ବା ଖୁଦୁରୁକୁଣୀ ଓଷା। ଏହି ଖୁଦୁରୁକୁଣୀ ଓଷାରେ ଝିଅ ବୋହୂମାନେ ମା ମଙ୍ଗଳାଙ୍କୁ ପୂଜା କରି ନିଜର ମନସ୍କାମନା ପୂରଣ କରନ୍ତି। ଆଉ କିଛି ଦିନ ପରେ ଆସୁଛି ଖୁଦୁରୁକୁଣୀ ଓଷା, ତେଣୁ ଏବେଠୁ କାରିଗରମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କେଉଁଠି ମୂର୍ତ୍ତି ନିର୍ମାଣ ଚାଲିଲାଣି ତ କେଉଁଠି ମୂର୍ତ୍ତିରେ ରଙ୍ଗ ବୋଳା ମଧ୍ୟ ଆରମ୍ଭ ହେଲାଣି। ଯଦି ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଆମେ ଅଛୁ ଏକ ମୂର୍ତ୍ତି କାରିଗରୀ ସ୍ଥଳରେ, ଯେଉଁଠି ସୁନ୍ଦର ସୁନ୍ଦର ଅଛି ମା ଖୁଦୁରୁକୁଣୀ ବା ମା ମଙ୍ଗଳାଙ୍କର ମୂର୍ତ୍ତି ନିର୍ମାଣ ସରିଛି ଏବଂ କାରିଗର ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ କଥା ହେବା କ'ଣ କେମିତି ପ୍ରସ୍ତୁତି ଆରମ୍ଭ ହେଲାଣି, କାରଣ ଆଉ କିଛି ଦିନ ପରେ ଖୁଦୁରୁକୁଣୀ। ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଆଉ କିଛି ଦିନ ପରେ ଖୁଦୁରୁକୁଣୀ ଆସୁଛି, ତ କେମିତି କ'ଣ ପ୍ରସ୍ତୁତି ଚାଲିଲାଣି, ମୂର୍ତ୍ତି ମଧ୍ୟ ଆପଣ ନିର୍ମାଣ କରିଛନ୍ତି, ଯଦି ଦେଖିପାରୁଛନ୍ତି ଆମେ କି ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣ ତିଆରି କରିଛନ୍ତି, କେମିତି କ'ଣ ପ୍ରସ୍ତୁତି ଚାଲିଥିଲା? ଛଅମାସ ପୂର୍ବରୁ ମୂର୍ତ୍ତି ତିଆରି ଆରମ୍ଭ କରୁ ଏବଂ ମାସେ ଥିବ ତାକୁ କଲର୍ କରିବୁ, ତାପରେ କଲର୍ ନର୍ମାଲ କଲର୍ କରୁ, ଯେକୌଣସି କଲର୍ ପାଣିରେ ଭିଜିଯିବ। ଆଉ ଆମର ଏଇ ଯେଉଁ ମାଟିର, ଆମେ ହେଉଛୁ କୁମ୍ଭକାର କାରିଗର ଏବଂ ମାଟିର ଜିନିଷ ତିଆରି କରୁ, ଆମେ ମାଟିର ବିଭିନ୍ନ ପ୍ରକାର ମୂର୍ତ୍ତି, ଗଣେଶ, ସରସ୍ୱତୀ, ବିଶ୍ୱକର୍ମା, ଖୁଦୁରୁକୁଣୀ, ଦୁର୍ଗା, ଲକ୍ଷ୍ମୀ, ଏସବୁ ବିଭିନ୍ନ ପ୍ରକାର ସିଜିନ୍ ଅନୁସାରେ ଆମେ ତିଆରି କରୁ। ମୂର୍ତ୍ତି ନିର୍ମାଣ କରିବା ପାଇଁ କ'ଣ କ'ଣ ସବୁ ବ୍ୟବହାର କରନ୍ତି, ମାନେ କେଉଁ କଲର୍ ହଉ, କେମିତି କୁଟା ହଉ, କିମ୍ବା ଯୋଉ ମାଟି ବ୍ୟବହାର ହଉଛି, କେମିତି କ'ଣ ପ୍ରସ୍ତୁତି ହଉଛି? ମାଟି ତ ଆମର ଅଛି, ମାଟି ଚିକିଟା ମାଟି ବ୍ୟବହାର ହୁଏ, ତାକୁ ବାଲି ଯୋଉ ଅଗାଡ଼ି କତା ଗୁଣ୍ଡ ପକେଇକି ତାକୁ ଚକଡ଼ା କରିକି କରାଯାଏ, ସେ ଭାରି ପରିଶ୍ରମ ପଡ଼େ, ସେଟା ଇଏ କରେ, କେମିକାଲ କୌଣସି ୟୁଜ୍ କରୁ ନାହିଁ ଆମେ। ଆଉ କଲର୍ କେତେ କ'ଣ ମାନେ କାରିଗର ରଖିଛନ୍ତି ଯେମିତିକି ଆପଣଙ୍କ ମୂର୍ତ୍ତି ନିର୍ମାଣ କରିବା ପାଇଁ? କାରିଗର ଅତି କମରେ ଆମେ 8-10 ଜଣ, ଆମ ପରିବାର ମିଶିକିରି ବାହାର ଲୋକ 8-10 ଜଣଙ୍କୁ ରଖିଛୁ। ଆଗରୁ କେମିତି ସବୁ ବେପାର ହଉଥିଲା, ଏବେ ବେପାର କ'ଣ ସବୁ ପାର୍ଥକ୍ୟ ରହୁଛି? ଆଗରୁ ତ ମାନେ ଆମର କମ୍ ବେପାର ହଉଥିଲା, ଏବେ ବେପାର ବଢିଛି, କିନ୍ତୁ ଫାଇଦା ନାହିଁ, ମାନେ ତାର ରେଟ୍ ମିଳୁନି, ଯେ ପରିଶ୍ରମ ମୂଲ୍ୟ ମିଳୁନି। ଯଦି ଆମେ ଦେଖିଲୁ କି ଆପଣଙ୍କ ପାଖରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ମୂର୍ତ୍ତି ଅଛି, ଆଉ କେତେ କ'ଣ ପ୍ରାଇସ୍ ରଖିଛନ୍ତି ସବୁ ମୂର୍ତ୍ତିର? ଆମର ଅତି କମ 120-150 ଆସିକିରି 2500-2500 ପର୍ଯ୍ୟନ୍ତ ଅଛି। ଲୋକମାନେ ଆସିଲେ ବେଶୀ କୋଉ ମୂର୍ତ୍ତି ନେବା ପାଇଁ ଚାହିଦା ରହୁଛି, ମାନେ ଛୋଟ ମୂର୍ତ୍ତି ନା ବଡ ମୂର୍ତ୍ତି, କୋଉଟା ସବୁ ବେଶୀ ଚାହିଦା ରହୁଛି? ଏଇ ଯେ ଖୁଦୁରୁକୁଣୀ ମୂର୍ତ୍ତିଟା ଛୋଟ ମୂର୍ତ୍ତି ବେଶୀ ଚାହିଦା ହୁଏ, ଆଉ ଗ୍ରୁପ କରିକି ଯେ ବଡ ମୂର୍ତ୍ତି ହୁଏ ଗ୍ରୁପ କରି ହଉଛି, କିନ୍ତୁ ପ୍ରତି ଘରେ ଘରେ ଗୋଟେ ଗୋଟେ ମୂର୍ତ୍ତି ବସାନ୍ତି ଛୋଟ ମୂର୍ତ୍ତି। ଆପଣଙ୍କ ମୂର୍ତ୍ତି ସବୁ କୋଉ କୋଉ ଏରିଆକୁ ସବୁ ଯାଏ ବେପାର ପାଇଁ? ଆମର ଟୋଟାଲ ଏଠୁ ଏ ଖଣ୍ଡଗିରି, ଏପଟେ ବାଳଘାଟି, ଉତ୍ତରା, ବାଣୀବିହାର, ଏଇ ମାନେ ବିଭିନ୍ନ ମାର୍କେଟ ଦୋକାନ ଅଛି, ପୂଜା ସାଙ୍ଗ ଦୋକାନ ବାଲା ନିଅନ୍ତି ଆସିକରି। ଆଗ ଅପେକ୍ଷା ଏବେ ଅଧିକ ମୂର୍ତ୍ତି ତିଆରି ହଉଛି ନା ଆଗରୁ ଅଧିକ ମୂର୍ତ୍ତି ତିଆରି ହଉଥିଲା ଏବଂ ଆଶା ଅନୁସାରେ ଅଧିକ ଆପଣଙ୍କ ବେପାର ମଧ୍ୟ ହଉଥିଲା? ଆଗ ଅପେକ୍ଷା ଏବେ ଅଧିକ ମୂର୍ତ୍ତି ତିଆରି ହଉଛି। ଏବେ ଆପଣ ଖୁସି ଅଛନ୍ତି କାରଣ ଯେହେତୁ ଏବେ ଖୁଦୁରୁକୁଣୀ ଆସୁଛି, ଆଉ ଆପଣ ଭାବୁଛନ୍ତି କି ବେପାର ଯେତିକି ଆଶା ରଖିଛନ୍ତି ସେତିକି ଅନୁସାରେ ଆପଣଙ୍କ ବେପାର ହବ, ଆଉ କ୍ଷତି ସହିବାକୁ ପଡିବନି? ନା, ଆମେ ତ କାରିଗର ବୋଲି ସଦାବେଳେ କ୍ଷତି ସହିବୁ, କ୍ଷତି ସଦାବେଳେ, କିନ୍ତୁ ଲାଭ କେତେ ନଥାଏ, ମାନେ ଆମେ କାରିଗର ସଦାବେଳେ କ୍ଷତିରେ ଥାନ୍ତି, ଚାଷୀ ଯାହା କ୍ଷତି ସଦାବେଳେ କାରିଗର ଚାଷୀ ହିସାବରେ। ଆପଣ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇସାରିଲେଣି, ଆଉ ମାର୍କେଟକୁ ଗଲା ପରେ ନିହାତି ଆପଣଙ୍କ ମୂର୍ତ୍ତିର ଚାହିଦା ଅଧିକ ରହୁଥିବ, ସେଇ ବିଷୟରେ କ'ଣ କହିବେ? ନାଇଁ, ଚାହିଦା ନିଶ୍ଚିତ, ଆମେ ଚେଷ୍ଟା କରୁଛୁ ଯେମିତି ଆମର ଚାହିଦା ବଢୁ, ସଦା ଆମେ ଚାହୁଁଛୁ ଆମେ କେତେ ଭଲ କଲେ ଆମର ଚାହିଦା ବଢିବ ବୋଲି। ଯାହା ଆପଣ ଦେଖୁଥିଲେ କି ଯେ କି ମୂର୍ତ୍ତି କାରିଗର ଥିଲେ ସେ କହୁଥିଲେ କି ଯେହେତୁ ମାଙ୍କ ପର୍ବ ଏବଂ ସେମାନଙ୍କ ସୌଭାଗ୍ୟ କାରଣ ସେମାନେ ନିଜେ ମାଙ୍କୁ ତିଆରି କରିପାରୁଛନ୍ତି, ମାଙ୍କୁ ଶେଷ ସ୍ପର୍ଶ ମଧ୍ୟ ଦେଇପାରୁଛନ୍ତି ଏବଂ ସେଥିପାଇଁ ସେମାନେ ଖୁସି ଅଛନ୍ତି। ବେପାର ଯୋଉ ଆଶାରୂପୀ ରହୁଛି ତାଙ୍କର ପୂର୍ବ ବେପାର ଅପେକ୍ଷା ଟିକେ କ୍ଷତି ସହିବାକୁ ପଡୁଛି, ଯେହେତୁ ଲୋକଙ୍କର ହଉଛି ବିଭିନ୍ନ ପ୍ରକାର ଚାହିଦା ରହୁଛି, କେତେବେଳେ ବଡ଼ ମୂର୍ତ୍ତି ହଉ କେବେ ଛୋଟ ମୂର୍ତ୍ତି ହଉ, ତେଣୁ ବିଭିନ୍ନ ପ୍ରକାର ବେପାର ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ସନ୍ତୁଷ୍ଟତା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।